ସଫେଇ କର୍ମଚାରୀଙ୍କ ଉପରେ ଜମିଦାରୀ ରାଜ। ଗରିବ ଖଟିଖିଆଙ୍କ ଝାଳଭୁଆ ଟଙ୍କା ଉପରେ ଠିକା ସଂସ୍ଥାର ନଜର। ନ୍ୟାଯ୍ୟ ହକ୍ ମାଗିବାରୁ ବଞ୍ଚିତ ହଜାର ହଜାର ସଫେଇ କର୍ମଚାରୀ। ସାତ ଦିନରେ ସମାଧାନ ନହେଲେ ରାଜଧାନୀରେ ଝାଡ଼ୁ ବନ୍ଦ ଆନ୍ଦୋଳନର ଚେତାବନୀ। ସହରାଞ୍ଚଳରେ ପରିବେଶକୁ ସଫା ସୁତୁରା ରଖିବା ସହ ପରିମଳ ବ୍ୟବସ୍ଥାରେ ମୁଖ୍ୟ ଭୂମିକା ନିଭାଇଥାନ୍ତି ସଫେଇ କର୍ମଚାରୀ। ସକାଳ ହେଲେ ରାଜଧାନୀବାସୀ ନିଦରୁ ଉଠିନଥିବା ବେଳେ ଏମାନେ କିନ୍ତୁ ନିଜ କାମକୁ ନ ଭୁଲି ନିଜ କାମ ସମ୍ପାଦନ କରିଥାନ୍ତି। ବିଭିନ୍ନ ପ୍ରତିକୂଳ ପରିସ୍ଥିତି, ସେ ଝଡ଼ ହେଉ କିମ୍ବା ବର୍ଷା କି କରୋନା ଭଳି ସ୍ଥିତିରେ ଏମାନେ ନିଜର କର୍ତ୍ତବ୍ୟ କରିଆସିଛନ୍ତି। ତେବେ ଆଜିକା ଦିନରେ ବି ଏମାନେ ପ୍ରଶାସନର ନିଜର ଆଢ଼ୁଆଳରେ ରହିଥିବା ବେଳେ କାମ ଅନୁଯାୟୀ ଏମାନଙ୍କୁ ଠିକ୍ ଭାବେ ପ୍ରାପ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ବିଏମ୍ସି ପକ୍ଷରୁ ରାଜଧାନୀରେ ବିଭିନ୍ନ ସଂସ୍ଥାମାନଙ୍କୁ ପରିମଳ ବ୍ୟବସ୍ଥା ପରିଚାଳନା ପାଇଁ ଦାୟିତ୍ୱ ମିଳିଛି। ତେବେ ସମ୍ପୃକ୍ତ ସଂସ୍ଥାଗୁଡ଼ିକ ସଫେଇ କର୍ମଚାରୀଙ୍କ ଦାନାପାଣି ହଡ଼ପ କରୁଥିବା ଦେଖିବାକୁ ମିଳିଛି। ଯେ ଆମେ ଏତେ ବର୍ଷ ଆମେ ଯଦି ଜାଗୃତିରେ କାମ କରୁଛୁ, ଏତେ ବର୍ଷ ପରେ ଯେଉଁ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ସରକାର କହିଛନ୍ତି ତୁମର ଛଅ ବର୍ଷ ପରେ ଗଭର୍ଣ୍ଣମେଣ୍ଟ ନେଇଯିବ, ଆମର ତ ଛଅ ବର୍ଷ ଛାଡ଼ିକି ପନ୍ଦର ବର୍ଷ କାମ କରୁନି। ଆମର ଆଜି ପର୍ଯ୍ୟନ୍ତ ଟେଣ୍ଡର ନେବା ମାନେ ଅଫିସ ମାନେ ମ୍ୟୁନିସିପାଲିଟି ନେବାର ନାହିଁ। ଯଦି ଯାହାର ଗୋଡ଼ ଭାଙ୍ଗି ଯାଇଥିବ, ଯାହାର ବଡ଼ ମାନେ ମେଡ଼ିକାଲ ହୋଇଯାଇଥିବ, ତାର ଆସିଲାଳୁ ସେ କହିବ ନା ତୋର ଚାକିରି ନାହିଁ, ତୁ ଘର ରହିଯା। ଦରମା ବଢ଼ିକି ଆସିଲାଣି, ପାଞ୍ଚ ମାସ ହେଲା ବଢ଼ା ପଇସା ତା ବି ପାଇନୁ। କାମ କରୁଥିବୁ, ବାଲି ମାଟି ସବୁ କାମ କରିବୁ, ଭୋକ ନାଗିଲେ ଟିକେ ଜଳଖିଆ ଯେବେ ଦୋକାନରେ ଖାଉଥିବୁ ଦେଖିଦେବ, ମୋବାଇଲଟା ତୋନିକି ଧରି ଫଟୋ ଉଠାଇଦେବ, ତମକୁ ଏଡ଼ବକୁ ଭୋକ ନାଗିଲା, ତମେ ସକାଳୁ ଜଳଖିଆ ଖାଇ ପକାଉଛ କାମ ନ କରିକି? ଆଜ୍ଞା, ଖାଲି କାମ କରୁଥିବ ଖାଇବୁନୁ? ଆମକୁ ସେ ସଫା ରଖୁ, ଆମ ପେଟକୁ ମଠାଟେ ଦେଉ, ପିଠିକି ମାରୁ, ଆମେ ସମ୍ଭାଳିବୁ, କିନ୍ତୁ ଆମକୁ ତ ସେ ଠିକ୍ ସେ ଖାଇବା ଦେଉନି। ଆମେ ରାଜଧାନୀ ସଫା କରି କ'ଣ ଆମର ଲାଭ? ଦୈନିକ କାମ ମୁତାବକ ମଜୁରୀରୁ ଏହି ସଂସ୍ଥାଗୁଡ଼ିକ ପାଖାପାଖି ଶହେ କାଟି ରଖୁଥିବା ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ କରି ସଫେଇ କର୍ମଚାରୀଙ୍କ ହକ୍ ଲୁଟା ଯାଉଥିବା ବେଳେ ଚୁପ୍ ବସିଛି ବିଏମ୍ସି ପ୍ରଶାସନ। ହଜାର ହଜାର ସଫେଇ କର୍ମଚାରୀଙ୍କ ସ୍ୱାର୍ଥ ପ୍ରତି ଆଖିବୁଜି ଦେଇଛନ୍ତି ବିଏମ୍ସି ମେୟର ଆଉ ବିଏମ୍ସି କମିଶନର। ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ପ୍ରଶାସନ ଏମାନଙ୍କୁ ଆଡ଼ ଆଖିରେ ଦୃଷ୍ଟି ଦେଉନାହିଁ। ଏପରିକି ବିଭିନ୍ନ ସରକାରୀ ମୌଳିକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏମାନେ। ଆଜ୍ଞା, ଆମେ 45 ଟଙ୍କାରେ ଆମେ ଦିନକୁ ଆମେ କାମ କରି ଆସିଲୁ 2007ରୁ, ବର୍ତ୍ତମାନ ଏବେ ଆମେ ପାଉଛୁ 230 ଟଙ୍କା। ମାନେ 14-15 ବର୍ଷ ତଳୁ କାମ କଲୁଣି, ଏବେ ପାଉଛୁ 230 ଟଙ୍କା। ବର୍ତ୍ତମାନ ଆମେ 230ରୁ ଆମର ଇପିଏଫ୍ ଏସ୍ଆଇ କଟିକି ବି ଆମକୁ ଦିଆଯାଉନାହିଁ। ଆଜି ଆପଣମାନଙ୍କ ଜରିଆରେ ଆମେ ଅବଗତ କରାଇ ଦେବାକୁ ଯାଉଛୁ ବିଏମ୍ସି କମିଶନର ଏବଂ ଠିକା ସଂସ୍ଥାକୁ। ପୂର୍ବରୁ ସଫେଇ କର୍ମଚାରୀମାନଙ୍କର ଯେଉଁ ଅର୍ଥ ଲୁଟି ନେଇଛନ୍ତି, ତାକୁ 7 ଦିନ ଭିତରେ ଏରିୟର କରି ରିଟର୍ଣ୍ଣ ଦେଇଦିଅନ୍ତୁ। ତା ନହେଲେ ଆଗାମୀ ଦିନରେ ବିଏମ୍ସିର ଅଧୀନରେ ଥିବା ଠିକା ସଂସ୍ଥା ଜାଗୃତି ଏବଂ ବିଏମ୍ସିର ପରିମଳ ଅଧିକାରୀଙ୍କ ନାଁରେ ଦୁର୍ନୀତି ନିବାରଣରେ ଠକେଇ ଅଭିଯୋଗ ଦାଖଲ କରିବୁ। ଏସବୁ ସମସ୍ୟା ନେଇ ଆଜି ସଫେଇ କର୍ମଚାରୀମାନେ ବିଏମ୍ସିକୁ 7 ଦିନର ମହଲତ ଦେଇଥିବା ବେଳେ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।